ଭୂତ ନେଉଛି ବାର୍ଦ୍ଧକ୍ୟ ଭତ୍ତା। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଟଙ୍କା, ଯାହାର ଖୁଲାସା ହେଉଛି ସୂଚନା ଅଧିକାର ଆଇନ ବଳରେ। ଏଭଳି ସାଂଘାତିକ ଚିତ୍ର ଆସିଛି କଟକ ମହାନଗର ନିଗମରୁ। ଏ ହେଉଛନ୍ତି କଟକ ମହାନଗର ନିଗମ ଏକ ନମ୍ବର ୱାର୍ଡ ବିଡ଼ାନାସୀ ଅଞ୍ଚଳର ମୃତ ତ୍ରିଲୋଚନ ଭୋଇଙ୍କ ପୁଅ। ଗତ 6 ଡିସେମ୍ବର 2020ରେ ତ୍ରିଲୋଚନ ଭୋଇଙ୍କ ମୃତ୍ୟୁ ହୋଇଥିଲା, ହେଲେ ସେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ତ୍ରିଲୋଚନ ଭୋଇଙ୍କ ନାଁ ଏବେ ବି ଲିଷ୍ଟରେ ଅଛି, ଏହା ଆମେ କହୁନୁ, ନିଜେ ମୃତ ତ୍ରିଲୋଚନ ଭୋଇଙ୍କ ପୁଅ ଏନେଇ ଅଭିଯୋଗ ଆଣିଛନ୍ତି। କେବଳ ଏ ଜଣେ ନୁହନ୍ତି, ସିଏମ୍ସିର ଏହି 1 ନମ୍ବର ଓ 2 ନମ୍ବର ୱାର୍ଡରେ ପାଖାପାଖି 7 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଛି ଭତ୍ତା, ଯାହାର ସଠିକ୍ ତଦନ୍ତ କରାଗଲେ ସିଏମ୍ସିର ସମୁଦାୟ 68 ୱାର୍ଡରୁ ଆହୁରି ଅଧିକ ସଂଖ୍ୟା ମିଳିବ। ତେବେ ଏଠି ମୃତ ବ୍ୟକ୍ତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀ ଏବେ ବି ବଞ୍ଚିତ ହେଉଛନ୍ତି। ସେହିଭଳି ଜଣେ ହେଉଛନ୍ତି 9 ନମ୍ବର ୱାର୍ଡ ବିଡ଼ାନାସୀ ଅଞ୍ଚଳର କୁନି ଦାସ। ଆଧାର କାର୍ଡ ଅନୁଯାୟୀ ତାଙ୍କୁ ଏବେ 61 ବର୍ଷ। ସେ ବିଗତ 1 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ନିବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ବଞ୍ଚିତ। ସେପଟେ ଯୋଗ୍ୟଙ୍କୁ ଭତ୍ତା ମିଳୁନଥିବା ବେଳେ ଭୂତ ଭତ୍ତା ଟଙ୍କା କେମିତି ପାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ତଥା ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ। ବର୍ଷ ସେଇ ବର୍ଷେ ଖଣ୍ଡ ହେଇଗଲାଣି ଯେଉଁ ଦେଇଥିଲି କର୍ପୋରେଟରକୁ ନେଖି ନେଖିକି, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ସେଇଟା ରହିଛି କେଉଁଠି ପଡ଼ିଛି କି ତାଙ୍କର ଦେଇନାହାନ୍ତି ଜଣାନି, ଆସିନାହିଁ। କେଉଁ ଦିନ ଆସିବ କି କ'ଣ କରୁଛନ୍ତି ସେଇଟା ଯେଉଁ ଆସିଲେ ଯାଇକି ଆମେ ଜାଣିବୁ ଯେ ଆମର ଆସିଲା ବୋଲି, ତାଙ୍କ ଉପରେ ଆମେ ଆଉ କ'ଣ କରିବୁ। ନିକଟ ଅତୀତରେ ମୁଁ ସୂଚନା ଅଧିକାର ନିୟମ ଅନୁସାରେ ମୁଁ ମଧୁବାବୁ ପେନ୍ସନ୍ ଯୋଜନାରେ କେଉଁ କେଉଁ ମାନେ ପାଉଛନ୍ତି ସେମାନଙ୍କର ଡିଟେଲ୍ସ ମଗାଇଥିଲି। ସେ ତଥ୍ୟ ଯେତେବେଳେ ମୋ ପାଖରେ ଆସି ପହଞ୍ଚିଲା ମୁଁ ତାକୁ ଦେଖିବାକୁ ଚାହିଁଲି ଏବଂ ସେ ତଥ୍ୟଟା ଠିକ୍ କି ନାହିଁ ଦେଖିଲି, କାରଣ ମୁଁ ଦେଖିଲି ମୋ ପାଖରେ ଆସିକି ଭତ୍ତା ପାଇଁ ବହୁତ ଲୋକ ଲାଇନ୍ ଲଗାଉଛନ୍ତି, ଭତ୍ତା ପକାଇବାରୁ ସେମାନଙ୍କୁ ଭତ୍ତା ପାଉନାହାନ୍ତି, କି ଭତ୍ତା ନେବେ ବୋଲି କହି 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 ଲାଷ୍ଟକୁ ମରିଯାଉଛନ୍ତି କି ଭତ୍ତା ପାଉନାହାନ୍ତି। ତାହାପରେ ଯେତେବେଳେ ମୁଁ ତା ଭିତରକୁ ପଶିଲି, ଯେଉଁ ଜିନିଷ ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆମ ଗୋଟେ ଏରିଆ ଧର 1, 2, 7ଟା ସାହି, 8ଟା ସାହି, ମୁଁ ଗୋଟିଏ ସାହି ମଧ୍ୟକୁ ଗଲି, ଗୋଟିଏ ସାହି ମଧ୍ୟରେ ଦେଖିଲା ବେଳକୁ ସେଠି 6-7 ଜଣ ମରିଯାଇଛନ୍ତି। ଲାଷ୍ଟ ବର୍ଷେ 1.5 ବର୍ଷ ଭିତରେ 6-7 ଜଣ ମରିଯାଇଛନ୍ତି, କିନ୍ତୁ ତାଙ୍କ ଭତ୍ତା ଆସୁଛି। ମୁଁ କହିବାକୁ ଚାହୁଁଛି ଏ ଭତ୍ତା କିଏ ଖାଉଛି? ସିଏମ୍ସି ଅଞ୍ଚଳରେ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଛି ଭତ୍ତା ଟଙ୍କା, ଯାହାର ଖଲାସା ହୋଇଛି ସୂଚନା ଅଧିକାର ଆଇନ ତଥ୍ୟରେ। ହେଲେ ଏହାର ଜବାବ ନେବା ପାଇଁ ଆମେ ବାରମ୍ବାର ସିଏମ୍ସି କମିଶନରଙ୍କୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ଫୋନ୍ ସ୍ୱିଚ୍ ଅଫ୍ ରହିଥିବା ବେଳେ ଯେହେତୁ ଆଜି ଦ୍ୱିତୀୟ ଶନିବାର ସେ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ନାହାନ୍ତି। ତେବେ ଏହି ଘୋଟାଲା ପଛରେ କାହାର ହାତ ରହିଛି ଏବଂ ଏଥିରେ କାହାର ସମ୍ପୃକ୍ତି ହୋଇଛି ସେ ନେଇ ତଦନ୍ତ କରିବ ତ କଟକ ମହାନଗର ନିଗମ? ଖୁବ୍ ଶୀଘ୍ର ଏହି ଅଭିଯୋଗର ତଦନ୍ତ ପାଇଁ ଦାବି ଜୋର ଧରିଛି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।